ପିଲାମାନେ ଗପ ଶୁଣିବା। ଆଜି ଆମେ ଗୋଟେ ଯାଦୁ ହାଣ୍ଡି ଗପ ଶୁଣିବା ହେଲା। ଦ ମ୍ୟାଜିକ୍ କୁକିଂ ପଟ୍, ଯାଦୁ ହାଣ୍ଡି, ଯେଉଁ ହାଣ୍ଡିରେ ରୋଷେଇ କରା ହୁଏ ହେଲା। ଆଚ୍ଛା, ଗୋଟେ କୁନି ଝିଅଟେ ଥିଲା। ସେ ତା ମା ସାଙ୍ଗରେ ରହୁଥିଲା। ମା ଝିଅ 2 ଜଣ ଯାକ ରହୁଥିଲେ। ହେଲେ ତାଙ୍କର ନା ବହୁତ ଗରିବ, ଟଙ୍କା ପଇସା କିଛି ନଥିଲା। ଖାଇବା ପିଇବା ପାଇଁ ବି ସେମାନେ ବହୁତ ହଇରାଣ ହୁଅନ୍ତି। ଦିନେ କ'ଣ ହେଇଛି, କୁନି ଝିଅ ତା ମାଆକୁ କହିଲା, ମା ମୋତେ ବହୁତ ଭୋକ କଲାଣି କହିକି ବହୁତ ମନ ଦୁଃଖ କଲା, କାନ୍ଦିଲା ବି। ହେଲେ ମା କ'ଣ କରିବେ? ମା କହିଲେ, ଆରେ ଖାଇବାକୁ ତ କିଛି ନାହିଁ, ମୁଁ ତୋତେ କ'ଣ ଖାଇବାକୁ ଦେବି? ଘରେ କିଛି ଖାଇବାକୁ ନାହିଁ। କୁନି ଝିଅ ଜୋର ଜୋରରେ କାନ୍ଦିଲା। ବାହାରକୁ ଚାହିଁଲା। ବାହାରେ ଦେଖିଲା ବେଳକୁ ଚାରିଆଡ଼ ପୁରା ସଫା ଧଳା ରଙ୍ଗର ବରଫ ପଡ଼ିଛି। ଥଣ୍ଡା ଥଣ୍ଡା ବାହାରେ ଲାଗୁଛି। ହେଲେ କ'ଣ ହବ? ତାକୁ ତ ବହୁତ ଭୋକ କରୁଛି। ସେ ଜୋରରେ କାନ୍ଦିଲା। ରାଗିକି ମାଆଙ୍କୁ କହିଲା, ମା ଯାହା ବି ହଉ ତମେ ମୋତେ ଖାଇବାକୁ ଦିଅ କହିକି ବାଡ଼ି ଆଡ଼କୁ ପଳେଇ ଆସିଲା। ବାଡ଼ିଆଡ଼େ ପଥର ପିଣ୍ଡାରେ ବସିଲା। ବସିକି ମନ ଦୁଃଖ କରିଥାଏ, କାନ୍ଦୁ ବି ଥାଏ। ଭୋକ ଲାଗୁଛି, ସେ ଜାଣିଛି ଘରେ କିଛି ଖାଇବାକୁ ନାହିଁ, କିନ୍ତୁ ମାଆଙ୍କୁ ବି ଏମିତି ରାଗିକି କହିଦେଇଛି, ମା ତମେ ଯେମିତି ହେଲେ ମୋତେ ଖାଇବାକୁ ଦିଅ। ସେଥିପାଇଁ ବି ତାକୁ ମନରେ ଭାରି ଦୁଃଖ ଲାଗୁଛି ହେଲା। କାହିଁକିନା ମା ବି କାନ୍ଦିଲେ, ତମମାନେ କାନ୍ଦିଲେ ମା କାନ୍ଦି ପକାନ୍ତିନି? ସେ ବି କାନ୍ଦିଲାରୁ ମା ବି କାନ୍ଦି ପକାଇଲେ। ଏସବୁ କଥା ଭାବିକି ବାଡ଼ିଆଡ଼ ପିଣ୍ଡାରେ ବସି ସେ କାନ୍ଦୁଥାଏ। ହଠାତ୍ ତାକୁ ଲାଗିଲା ତା ପଛପଟୁ କିଏ ଜଣେ ଆସିକି ତା ପିଠିକି ଥାପୁଡ଼ଉଛି। ସେ ବୁଲିକି ଚାହିଁଲା ବେଳକୁ ଜଣେ ବୁଢ଼ୀ ଲୋକ ତାକୁ କହୁଛନ୍ତି, ହଉ କାନ୍ଦେନା ମୋ ସୁନାଟା, ମୋ ଧନଟା, ଜମା କାନ୍ଦେନା ହେଲା। ସେଇଠୁ କୁନି ଝିଅ ତାଙ୍କୁ ପଚାରିଲା, ତୁମେ କିଏ ଯେ ମୁଁ କାନ୍ଦିବି? ମୋତେ ଭୋକ କରୁଛି, ମୁଁ କାନ୍ଦିବିନି? ସେଇଠୁ ସେ ବୁଢ଼ୀ ଜଣକ କହିଲେ, ମୁଁ ତ ଆଈମା ଭଳିଆ ହେଲା, କାନ୍ଦେନା, ମୋ ସୁନାଟା ଜମା କାନ୍ଦେନା। ସେଇଠୁ କୁନି ଝିଅ କହିଲା, ମୋତେ ପୁରା ଭୋକ କରୁଛି, ମୁଁ କାନ୍ଦିବିନି? ଆମର ଖାଇବାକୁ କିଛି ନାହିଁ, ସବୁ ସରିଯାଇଛି, ମା କହିଲା। ସେଇଠୁ ଆଈମା ତାକୁ କହିଲେ, ହଉ ଏଇ ଗୋଟେ କଥା ତ, ଚାଲ ତୁ ମୋ ସାଙ୍ଗରେ ଚାଲ, ମୁଁ ତତେ ଗୋଟେ ଜିନିଷ ଦେଖେଇବି ହେଲା। ସେଇଠୁ ଆଈମା କୁନି ଝିଅକୁ ନେଇକି ଗଲେ ତାଙ୍କ ଘରେ। ତାକୁ ଗୋଟେ ନୂଆ ଜିନିଷଟେ ଦେଖେଇଲେ। ସେଇଠୁ କୁନି ଝିଅ ପଚାରିଲା, ଆଈମା ଏଇଟା କ'ଣ କି ଏମିତି ଚିକ୍ ଚିକ୍ କରୁଛି? ସେଇଠୁ ଆଈମା କହିଲେ, ଆରେ ଏଇଟା ଗୋଟେ ଯାଦୁ ହାଣ୍ଡି। କୁନି ଝିଅ କହିଲା, ହାଣ୍ଡି ତ ହାଣ୍ଡି, ପୁଣି ଯାଦୁ ହାଣ୍ଡି କ'ଣ? ଆଈମା କହିଲେ, ହଉ ତାହେଲେ ଏବେ ଦେଖ। ଆଈମା କ'ଣ କଲେ ନା, ହାଣ୍ଡିକି ଥୋଇଦେଲେ। ତାପରେ କହିଲେ, କୁକ୍ ଲିଟିଲ୍ ପଟ୍ କୁକ୍। ଯେମିତି କହିଦେଲେ ସେମିତି କ'ଣ ହେଲା ନା, ହାଣ୍ଡିରେ ରୋଷେଇ ଆରମ୍ଭ ହେଇଗଲା। ଖେଚେଡ଼ି ରୋଷେଇ ହେଲା ଆପେ ଆପେ ହେଲା। ତାପରେ କୁନି ଝିଅ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲା ହେଲା। ତାପରେ ପୁରା ଯେମିତି ଖେଚେଡ଼ି ତିଆରି ହେଇ ସାରିଲା, ତାପରେ ପୁଣି ଆଈମା କହିଲେ, ଷ୍ଟପ୍ ଲିଟିଲ୍ ପଟ୍ ଷ୍ଟପ୍। ତାପରେ ବନ୍ଦ ହେଇଗଲା ପୁଣି ରୋଷେଇ। କୁନି ଝିଅ ତ ଦେଖିକି ପୁରା କାବା ଆଉ। ତାପରେ ଆଈମା ଖେଚେଡ଼ି ବାଢ଼ି ଦେଲେ। କୁନି ଝିଅ ପେଟେ ଖେଚେଡ଼ି ଖାଇଲା। ଖାଇକି କହିଲା, ଆରେ ବାଃ, କି ବଢ଼ିଆ ଟେଷ୍ଟି ଟେଷ୍ଟି ଖେଚେଡ଼ି ହେଇଛି, ଥ୍ୟାଙ୍କ ୟୁ ଆଈମା। ସେଇଠୁ ପେଟେ ଖାଇସାରିଲା। ତାପରେ ସେଇଠୁ କୁନି ଝିଅ କହିଲା, ଆଚ୍ଛା ତମେ ସିନା ମୋତେ ଏବେ ଖାଇବାକୁ ଦେଇଦେଲ, ମୋ ମା ତ ଭୋକରେ ଅଛି, ଆମେ କ'ଣ କରିବୁ? ଆଈମା ସେଇଠୁ କହିଲେ, ଆଚ୍ଛା କୁନି ଝିଅ, ତୁ ଗୋଟେ କାମ କର, ତୁ ଏ ହାଣ୍ଡିଟା ନେଇଯା ତୋ ସାଙ୍ଗରେ। ଯେତେବେଳେ ତୋର ଯାହା ଖାଇବାକୁ ଇଚ୍ଛା ହବ, ତୁ ଖାଲି ତାକୁ କହିଦେବୁ, କୁକ୍ ଲିଟିଲ୍ ପଟ୍ କୁକ୍। ତା ଦେହରେ ରାନ୍ଧିବା ଷ୍ଟାର୍ଟ ହବ, ସେ ତାର ରୋଷେଇ କରିବ। ଆଉ ଯେତେବେଳେ ତୋର ରୋଷେଇ ସରିଯିବ, ତାପରେ ତାକୁ କହିବୁ, ଷ୍ଟପ୍ ଲିଟିଲ୍ ପଟ୍ ଷ୍ଟପ୍। ଏତିକି କହିଲେ ତାର ରୋଷେଇ ସେ ଆପେ ଆପେ ବନ୍ଦ କରିଦେବ ହେଲା। କିନ୍ତୁ ଗୋଟେ କଥା, ତାକୁ ଯଦି ଠିକ୍ରେ ନ କହିବୁ, ତାହେଲେ ସିଏ ଜମା ବି ତୋ କଥା ଶୁଣିବନି। ସେଇଠୁ କୁନି ଝିଅ ବହୁତ ଖୁସି ହେଇଗଲା। ପୁଣି ଆଉଥରେ ଆଈମାକୁ କହିଲା, ଥ୍ୟାଙ୍କ ୟୁ ଆଈମା କହିକି ହାଣ୍ଡିକି ଧରିକି ଦୌଡ଼ିକି ଆସିଲା। କୁଆଡ଼େ ଆସିଲା? ତା ମା ପାଖକୁ। ଗେଟ୍ ପାଖରୁ ତ ଚିଲେଇଲା ଆଉ, ମା ମା ଦେଖିବ ଆସ, ମୁଁ ଗୋଟେ ବଢ଼ିଆ ଜିନିଷ ଆଣିଛି। ମା ସେଇଠୁ କହିଲେ, କ'ଣ ଆଣିଛୁ କି ଏମିତି ଏଡ଼େ ବଡ଼ ପାଟି କରୁଛୁ? ସେଇଠୁ କହିଲା, ମା ଦେଖ,
ମୁଁ କ'ଣ ଆଣିଛି? ମା' କହିଲେ କ'ଣ ଆଣିଛୁ? ଏଇଟା ତ ହାଣ୍ଡିଟା। ସେଇଠୁ କୁନି ଝିଅ କହିଲା ନା ମା, ଏଇଟା ଏମିତି ସେମିତି ହାଣ୍ଡି ନୁହଁ, ଏଇଟା ହେଉଛି ଗୋଟେ ମ୍ୟାଜିକ୍ ପଟ୍, ଯାଦୁ ହାଣ୍ଡି। ମା' ସେଇଠୁ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ। ମା' କହିଲେ ଯାଦୁ ହାଣ୍ଡି କ'ଣ? ସେଇଠୁ କୁନି ଝିଅ ନେଇକି ତାକୁ ରୋଷେଇ ଘର ଟେବୁଲ ଉପରେ ଥୋଇଦେଲା। ଥୋଇ ଦେଇକି କହିଲା କୁକ୍ ଲିଟିଲ୍ ପଟ୍ କୁକ୍। ସେଇଠୁ ଖେଚେଡ଼ି ଆରମ୍ଭ ହେଲା ରୋଷେଇ ଆଉ। ମା' ଦେଖିକି ପୁରା କାବା ହେଇଗଲେ। ଖେଚେଡ଼ି ରୋଷେଇ ସରିଲା। ତାପରେ ପୁଣି କୁନି ଝିଅ ତାକୁ କହିଲା କ'ଣ କହିଲା? ଷ୍ଟପ୍ ଲିଟିଲ୍ ପଟ୍ ଷ୍ଟପ୍। ସେଇଠୁ ରୋଷେଇ ବନ୍ଦ ହେଇଗଲା। ମା' ଝିଅ ଖେଚେଡ଼ି ବାଢ଼ିକି ଖାଇଲେ। ମା' ବି କହିଲେ ୱାଓ କି ଟେଷ୍ଟି ଟେଷ୍ଟି ଖେଚେଡ଼ି ହେଇଛି, ବଢ଼ିଆ ଲାଗୁଛି। ସେଇଠୁ ମା' ଝିଅ ଖାଇଲେ। ତାପରେ ସବୁଦିନ ତାଙ୍କର ଯେତେବେଳେ ଦରକାର ଖାଇବା କ'ଣ ହୁଏ ନା, ମା' ଝିଅ ତାଙ୍କର ମନ ମୁତାବକ ସେଇ ହାଣ୍ଡିରେ ଯେଉଁ ମ୍ୟାଜିକ୍ ପଟ୍ ସେଇଥିରେ ରୋଷେଇ କରିକି ଖାଆନ୍ତି। ଆଉ ଜମା ଭୋକରେ ରହିଲେନି। ହେଲା, କିଛି ଦିନ ଏମିତି ଗଲା ପରେ ଦିନେ ସନ୍ଧ୍ୟାବେଳେ କୁନି ଝିଅର ସାଙ୍ଗମାନେ ଆସି ତାକୁ ଡାକିଲେ ଖେଳିବା ପାଇଁ। କହିଲେ ଚାଲ ଯିବା ଖେଳିବା। ସେଇଠୁ ସିଏ ତା ସାଙ୍ଗମାନଙ୍କ ସାଙ୍ଗରେ ଖେଳିବା ପାଇଁ ଗଲାବେଳେ ମାଆକୁ କହିଲା ମା' ତୁମେ ଥାଅ, ମୁଁ ଟିକେ ଯାଉଛି ଖେଳିକି ଆସେ, ଆଉ ମୁଁ ଶୀଘ୍ର ପଳେଇ ଆସିବି ମ। କହିକି ଗଲା ଖେଳିବାକୁ। ହେଲେ ଖେଳୁ ଖେଳୁ ଭୁଲି ଯାଇଛି। ଗଲା ଖେଳୁଛି। ତମେ ମାନେ କେମିତି ସନ୍ଧ୍ୟାବେଳେ ଖେଳିବାକୁ ଗଲେ ଭୁଲିଯାଅ, ସନ୍ଧ୍ୟା ହେଲାଣି ରାତି ହେଲାଣି ଭୁଲିଯାଅ, ସେମିତି ଖେଳୁଥାଅ ନାଇଁ? ସେମିତି ସେ ଖେଳୁଛି। ଭିତରେ କ'ଣ ହେଲା ନା, ମାଆଙ୍କୁ ଭୋକ ଲାଗିଲା। ମା' କହିଲେ ହଉ ତାହେଲେ ମୁଁ ଯାଉଛି ଆଜି ନିଜେ ଖେଚେଡ଼ି ବନେଇକି ଖାଇଦେବି। ମା' ଆସିଲେ ରୋଷେଇ ଘରେ। ସେ ଯାଦୁ ହାଣ୍ଡି ଯେଉଁ ମ୍ୟାଜିକ୍ ପଟ୍ ତାକୁ କହିଲେ କୁକ୍ ଲିଟିଲ୍ ପଟ୍ କୁକ୍। ଯେମିତି ମା' କହିଛନ୍ତି ପୁଣି ଖେଚେଡ଼ି ତିଆରି ହେବା ଆରମ୍ଭ ହେଲା। ମା' ବି ବହୁତ ଖୁସି ହେଇଗଲେ। ହେଲା, କିନ୍ତୁ ଖେଚେଡ଼ି ଯେତେବେଳେ ହେଇସାରିଲା ତାକୁ କ'ଣ କହିବା କଥା? ଷ୍ଟପ୍ ଲିଟିଲ୍ ପଟ୍ ଷ୍ଟପ୍ କହିବା କଥା। ମା' ଭୁଲି ଯାଇଛନ୍ତି। ଆଉ ମା'ଙ୍କର ମନେ ପଡ଼ିଲାନି କ'ଣ କହିବାକୁ। ମା' ତାକୁ ଖାଲି କହିଲେ ଷ୍ଟପ୍ ଷ୍ଟପ୍। ହେଲେ କ'ଣ ହବ? ଜମା ଷ୍ଟପ୍ ହେଲାନି। ଖାଲି ସେ ହାଣ୍ଡି ଭିତରୁ ଖେଚେଡ଼ି ବାହାରି ଚାଲିଲା ଆଉ। ରୋଷେଇ ଘର ସାରା ଖେଚେଡ଼ି ହେଇଗଲା। ମା' ପୁରା ବ୍ୟସ୍ତ ହେଇ ପଡ଼ିଲେ। ମା' ଖାଲି କହିଲେ ଷ୍ଟପ୍ ଷ୍ଟପ୍ ଲିଟିଲ୍ ପଟ୍ ଷ୍ଟପ୍। ଏମିତି କହିଗଲେ ଷ୍ଟପ୍। କିନ୍ତୁ ଯେମିତି କହିବା କଥା ଷ୍ଟପ୍ ଲିଟିଲ୍ ପଟ୍ ଷ୍ଟପ୍, ସେମିତି ଆଉ ମା' କହିପାରିଲେନି। ମା'ଙ୍କର ମନେ ପଡ଼ିଲାନି ଜମା। ଖାଲି ମା' ପ୍ଲିଜ୍ ଷ୍ଟପ୍ ଏମିତି କହିଲେ। ଖେଚେଡ଼ି ତ ହେଇ ଚାଲିଛି ଆଉ। ହେଲା, ସବୁଆଡ଼ ଖେଚେଡ଼ି ହେଇଗଲା। ଘର ସାରା ଖେଚେଡ଼ି। ସମସ୍ତେ ଖେଚେଡ଼ିରେ ଖାଲି ପହଁରିଲେ। ହେଲା, ମା', ତାଙ୍କ ଗାଈ, ତାଙ୍କ କୁକୁର, ତାଙ୍କ ବିଲେଇ, ତାଙ୍କ କୁନି ଭାଇ, କୁନି ଝିଅର ସମସ୍ତେ ଖେଚେଡ଼ିରେ ପହଁରିବାକୁ ଲାଗିଲେ। ଏତେ ଖେଚେଡ଼ି ହେଲା ତାଙ୍କ ଘର ଯାକ। ମା' ପୁରା ବ୍ୟସ୍ତ ହେଇଗଲେ। କ'ଣ କରିବେ? ମା' ସେଇଠୁ ପାଟି କରିକି ଡାକିଲେ କିଏ କେଉଁଠି ଅଛ? ଦୌଡ଼ି ଆସ। ଏମିତି ଆମ ଘର ସବୁ ଖେଚେଡ଼ି ହେଇଗଲା, ଦୌଡ଼ି ଆସ। ମା' ଏମିତି ପାଟି କଲେ। ମା'ଙ୍କ ପାଟି ଶୁଣିକି ତାଙ୍କ ପଡ଼ିଶା ଘର ଲୋକ ଆସିଲେ। ପଡ଼ିଶା ଘରୁ 2 ଜଣ ଦୌଡ଼ି ଆସିଲେ। ସେମାନେ ଆସି ଦେଖିଲା ବେଳକୁ ରୋଷେଇ ଘର ଅଗଣା ସବୁଆଡ଼ ଖାଲି ଖେଚେଡ଼ି ଖାଲି ଭାସୁଛି ଆଉ। ସେମାନେ ବି ଦେଖିକି କହିଲେ ଷ୍ଟପ୍। କିନ୍ତୁ ଆଉ କି ହାଣ୍ଡିରୁ ଖେଚେଡ଼ି ହବା ବନ୍ଦ ହୁଏ? ଖେଚେଡ଼ି ସେମିତି ବାହାରି ଚାଲିଛି। ହେଲା, ତାପରେ ସବୁଆଡ଼ ଖେଚେଡ଼ି ହେଇଗଲା। ସମସ୍ତେ ଖେଚେଡ଼ିରେ ପୁରା ବୁଡ଼ିଗଲେ। ଭାସିଲେ ଖାଲି ଖେଚେଡ଼ିରେ, ବେକ ପର୍ଯ୍ୟନ୍ତ ପୁରା ଖେଚେଡ଼ି ହେଇଗଲା ସମସ୍ତଙ୍କର। ହଠାତ୍ ମା' ଦେଖିଲା ବେଳକୁ କୁନି ଝିଅ ଖେଳି ସାରିକି ଦୌଡ଼ି ଆସୁଛି। ମା' ସେଠୁ ଡାକିଲେ ଦୌଡ଼ିଆ ଝିଅ ଦୌଡ଼ିଆ। ଯେମିତି କୁନି ଝିଅ ଏସବୁ ଦେଖିଛି, ଜାଣିପାରିଲା ଏସବୁ କ'ଣ ହେଲା ଆଉ। ହେଲା, ସିଏ ସେଠୁ ଦୌଡ଼ି ଯାଇକି ସେ ଯେଉଁ ଥିଲା ଯାଦୁ ହାଣ୍ଡି ତାକୁ କହିଲା ଷ୍ଟପ୍ ଲିଟିଲ୍ ପଟ୍ ଷ୍ଟପ୍। ଯେମିତି କୁନି ଝିଅ ଏତକ କହିଛି, ଧଡ଼କି କ'ଣ ହେଲା? ଖେଚେଡ଼ି ରୋଷେଇ ହେବା ବନ୍ଦ ହେଇଗଲା। ହେଲା, ତାପରେ ସେଠୁ କ'ଣ ହେଲା ନା, ସମସ୍ତେ ଲାଗି ପଡ଼ିକି ଘର ଅଗଣା ସବୁ ସଫାସଫି କରି ପୋଛାପୋଛି କଲେ। ହେଲା, ସବୁ ସଫା କରିଦେଲେ ଯେଉଁ ଖେଚେଡ଼ି ହେଇଥିଲା ସବୁଆଡ଼। ତାପରେ କୁନି ଝିଅ ମା'ଙ୍କୁ କହିଲା ମା' ଜାଣିଛ ନା, ଏଇ ହାଣ୍ଡିଟା ଯାଦୁ ହାଣ୍ଡିଟା ବହୁତ ବଢ଼ିଆ, କିନ୍ତୁ ତାକୁ ଯଦି ଆମେ ଠିକ୍ ସମୟରେ ଠିକ୍ କଥା ନ କହିବା ସିଏ ଜମା ଶୁଣିବନି। ଏକଥା ମୋତେ ଆଈମା କହିଥିଲେ। ହେଲା, ଆଈମା ଆସିକି ପହଞ୍ଚିଗଲେ। ଆଈମା କହିଲେ ହଁ
କୁନି ଝିଅ ତୁ ଠିକ୍ କଥା କହିଲୁ। ମୁଁ କହିଥିଲି ଏ ଯାଦୁ ହାଣ୍ଡି ମ୍ୟାଜିକ୍ ପଟ୍କୁ ଯାହା କହିବା ଦରକାର ତାକୁ ଠିକ୍ ସମୟରେ କହିଲେ ସିଏ ତୋ କଥା ଶୁଣିବ। ଆଚ୍ଛା, ଆଉ ଗୋଟେ କଥା ଜାଣିଛୁ, ଆମେ ବି ସମସ୍ତେ ସବୁ ଜିନିଷର ଠିକ୍ ବ୍ୟବହାର କରିବା ଦରକାର ହେଲା। ଯଦି ଆମେ ଗୋଟେ ଜିନିଷକୁ ଓଲଟା ପଲଟା ଏମିତି ବ୍ୟବହାର କରିବା ଯେକୌଣସି ଜିନିଷକୁ, ତାହେଲେ ଆମେ ଓଲଟା ଫଳ ପାଇବା ନାଇଁ। ତେଣୁ ସବୁ ଜିନିଷକୁ ଠିକ୍ ଭାବରେ ଠିକ୍ ସମୟରେ ବ୍ୟବହାର କରିବା ଉଚିତ ହେଲା। ଭଲ ଲାଗିଲା ପିଲାମାନେ ଗପଟା? ସମସ୍ତେ ମନ ଦେଇକି ଶୁଣିବ। ସ୍କୁଲ ଖୋଲିଲେ ସମସ୍ତେ ଜଣେ ଜଣେ କି କହିବ।